ଓଡ଼ିଶା ଜିକେ ପ୍ରଶ୍ନ ଓ ଉତ୍ତର। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ସଠିକ୍ ଉତ୍ତର 1936 ଏପ୍ରିଲ 1 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଉତ୍ତରଟି ହେଲା ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀମନ୍ଦିରକୁ କଳାପାହାଡ଼ କେବେ ଆକ୍ରମଣ କରିଥିଲେ? ଏବଂ ଏହାର ସଠିକ୍ ଉତ୍ତର ହେଲା 1568 ମସିହା। ଦିଲ୍ଲୀ ଚାଲ ଆହ୍ୱାନ କେଉଁ ବିଶିଷ୍ଟ ଓଡ଼ିଆ ନେତାଙ୍କର ଡାକରା ଥିଲା? ଉତ୍ତରଟି ହେଲା ସୁଭାଷ ବୋଷ। ପରବର୍ତ୍ତୀ ପ୍ରଶ୍ନ, 64 ଯୋଗିନୀ ମନ୍ଦିର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଲା ରାଣୀପୁର। ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାରେ କେଉଁ ଗଜପତି ଶାସନ କରୁଥିଲେ? ଉତ୍ତରଟି ହେଉଛି ଦିବ୍ୟସିଂହ ଦେବ। ଅଷ୍ଟମ ପ୍ରଶ୍ନ, ଓଡ଼ିଶାରେ ପାଇକ ବିଦ୍ରୋହର ସୂତ୍ରପାତ କେବେ ହୋଇଥିଲା? ଉତ୍ତର ହେଲା 1817 ମସିହା। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଏହାର ଉତ୍ତର ହେଲା 117ଟି। ଶେଷ ପ୍ରଶ୍ନ, କଟକ ସହରର ପ୍ରତିଷ୍ଠାତା କିଏ? ଏବଂ ଏହାର ଉତ୍ତର ହେଉଛି ନପକେଶରୀ। ଧନ୍ୟବାଦ।